ଆଜି ବର୍ଷା ପାଗରେ ଇଚ୍ଛା ହେଲା ମ୍ୟାଗି ବନେଇ ଖାଇବା ପାଇଁ। ସେଥିପାଇଁ ନେଲି କିଛି ଆଳୁ କଟା, କିଛି ପିଆଜ କଟା, କିଛି ଗାଜର କଟା, ବିନ୍ସ କଟା, ରସୁଣ କଞ୍ଚା ଲଙ୍କା କଟା। ପ୍ୟାନରେ ତେଲ ଗରମ ହେଇଗଲା, ଜିରା ପକେଇଦେଲି। ଜିରା ଫୁଟି ସାରିଲା ପରେ କଟା ହେଇଥିବା ଜିନିଷକୁ ସବୁ ପକେଇଦେଲି। ପକେଇ ଦେଇ କୁଚୁରୁ ମୁଚୁରୁ କରି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆଳୁଟାକୁ ପକେଇଦେଲି। ଆଳୁଟା ପକେଇ ସାରିଲା ପରେ ଗାଜରଟାକୁ ମଧ୍ୟ ଏବେ ପକେଇଦେଲି। ଏବେ ବିନ୍ସଟାକୁ ପକେଇଦେଲି। ପକେଇ ଦେଇ କୁଚୁରୁ ମୁଚୁରୁ କରି ଗୋଳେଇ ଦେଲି। ତାପରେ ମ୍ୟାଗି ମସଲାଟାକୁ ଆଡ୍ କରିଦେଲି। କୁଚୁରୁ ମୁଚୁରୁ କରି ଗୋଳେଇ ଚାଲିଲି। ଗୋଳେଇ ଚାଲି ସାରିଲା ପରେ ତାପରେ ମ୍ୟାଗିଟାକୁ ଆଣି ପକେଇଦେଲି। ମ୍ୟାଗି ପକେଇ ସାରିଲା ପରେ ମ୍ୟାଗି ମସଲା ପକେଇ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଢାଙ୍କି ଦେଲି। ଢାଙ୍କି ଦେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି।